କଥାବାର୍ତ୍ତା କରୁନାହାନ୍ତି। ମୁଁ ମଧ୍ୟ ମେଡ଼ିକାଲ ଯାଇଥିଲି, ଆଖି ଖୋଲୁନାହାନ୍ତି, ଖାଲି ଧକ ଟିକେ ଅଛି, ଯାହା ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସମ୍ପର୍କୀୟ ଜଣେ କେଳି ସାମଦ୍ୱାରା, ସେ ଭାଇ ଓ ଯେଉଁ ଅଣ୍ଡି ପ୍ରଧାନ ସ୍ତ୍ରୀ, ସେ ମୋ ଭାଣିଜୀ ବୋଉ, ସେଠି ଉପସ୍ଥିତ ମୁଁ ଅଛି, ନିଜେ ପ୍ରେଜେଣ୍ଟ ଅଛି। ଆଉ ସେଠି ଯେଉଁ ପ୍ରକାର ହେଲା, ଆଗରେ ମାଇକିଂ ପିଲାମାନେ ଠିଆ ହୋଇଛନ୍ତି, ଗାଡ଼ି ହଉ ତାପରେ ଆସିଲା, ତାପରେ ହଁ ରହିତେ ରହିତେ କହୁଛନ୍ତି ଆପଣମାନେ ଯାଆନ୍ତୁ ନି ଭିତରକୁ, ଇଲେକ୍ସନ ଚାଲିଛି। ଏ ସମୟରେ ଜଗଦେବ ଆସିକିରି ଗାଡ଼ି ପ୍ରଥମେ ରଖିଛନ୍ତି ଜନସାଧାରଣ, ତାପରେ ନ ମାନିବା ଯୋଗେ ସଡନ୍ ଗାଡ଼ି ଧରିକି ଆସିଲା ବେଳକୁ କିଏ ତା ଅଣ୍ଟି ପ୍ରଧାନଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ସ୍ତ୍ରୀ, ତାଙ୍କ ଝିଅ ଘରୁ ଫେରିଥିଲେ। କ'ଣ ହେଇଛି ତାଙ୍କର? ତାଙ୍କର ମୃତ୍ୟୁ ସହ ସଂଗ୍ରାମ, ସେ ମରିଗଲେ ବୋଲି ଡିକ୍ଲେୟାର ହେଲା, କଥାବାର୍ତ୍ତା କରୁନାହାନ୍ତି। ମୁଁ ମଧ୍ୟ ମେଡ଼ିକାଲ ଯାଇଥିଲି, ଆଖି ଖୋଲୁନାହାନ୍ତି, ଖାଲି ଧକ ଟିକେ ଅଛି, ଯାହା ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପୁଣି ତାଙ୍କର ଗୋଡ଼ ଫ୍ରାକ୍ଚର୍ ହୋଇକି ଭାଙ୍ଗି ଯାଇଛି, ତାଙ୍କୁ ଟେକାଟେକି କରିକିରି ମଧ୍ୟ ଗଲୁ ମେଡ଼ିକାଲ। ଏମିତି ସବୁ କେତେ ଲୋକଙ୍କର ହେଇଛି? ଲୋକ 20-25 ଜଣଙ୍କର, ତା ସେଥିରେ IIC ଅଛନ୍ତି। ଲୋକ କେତେ ଜଣଙ୍କର? ଲୋକ ଆମର ଜନସାଧାରଣ ପୋଲିସବାଲାଙ୍କୁ ଛାଡ଼ିଦେଲେ 7-8 ଜଣ ଇଞ୍ଜୁରୀ ହେଇଛନ୍ତି। ଇଞ୍ଜୁରୀ ଭିତରେ ସିରିୟସ୍ ହେଉଛନ୍ତି ଅଣ୍ଟି ପ୍ରଧାନଙ୍କ ସ୍ତ୍ରୀ, ଅଣ୍ଟି ପ୍ରଧାନଙ୍କ ସ୍ତ୍ରୀ, ଦ୍ୱିତୀୟରେ ବାବୁରୁଣାଙ୍କ ସ୍ତ୍ରୀ, ସେ ତ ଗୋଡ଼ ଦୁଇଖଣ୍ଡ ହେଇଛି, ସେ ଅକୁର୍ମଣି। ଏଇ ପ୍ରକାର ଏମିତି କିଏ ଗାଡ଼ି ଚଲାଉଥିଲେ? ଗାଡ଼ି ନିଜେ ପ୍ରଶଂସକ ଦେବ ଚଲାଇବାଟା ଆମେ ଦେଖିଛୁ, ମୁଁ ସେଠି ଠିଆ ହେଇଛି। କ'ଣ ଦାବି କରୁଛନ୍ତି? ଆଜ୍ଞା, କ'ଣ ଦାବି କରୁଛନ୍ତି? ଯିଏ ଏଭଳି କାମ କରିଛି ତାଙ୍କ ବିରୁଦ୍ଧରେ କି ଭଳିଆ ପଦକ୍ଷେପ ନିଆଯାଏ? ସିଏ ତାକୁ ଉଚିତ ଦଣ୍ଡ, ଯେମିତି ସେ କୋଠରୀ ଭିତରେ ରହିବେ, ଏତେ ଲୋକଙ୍କୁ ହତାଶ କରିକିରି ଅବସ୍ଥା କରିଛନ୍ତି, ସେ ଭଲ ହେଲା ପର୍ଯ୍ୟନ୍ତ ସେ ଜେଲରୁ କେମିତି ନ ଆସେ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।